ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ିଯାଇଥିଲା ସେମାନେ ଅନ୍ଲାଇନ୍ ପ୍ରୋସେସ୍ରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ ଅନେକ ଦିନର ମାଙ୍ଗ ଥିଲା ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ ନୂଆ ରାସନ କାର୍ଡ଼ ପାଇଁ ଅନ୍ଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ ଆଉ ଯିଏମାନେ ନୂଆ ଏଡ୍ ହେବା ପାର ଅଛି ତା ପାଇଁ ବି ଅନ୍ଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ ତ ଯାହା ବି ହେଉ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଇଟା ବେନିଫିଟ୍ ହେବେ ଆଉ ଉପକୃତ ହେବେ ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ିଯାଇଥିଲା ସେମାନେ ଅନ୍ଲାଇନ୍ ପ୍ରୋସେସ୍ରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ ଅନେକ ଦିନର ମାଙ୍ଗ ଥିଲା ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ ନୂଆ ରାସନ କାର୍ଡ଼ ପାଇଁ ଅନ୍ଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ ଆଉ ଯିଏମାନେ ନୂଆ ଏଡ୍ ହେବା ପାର ଅଛି ତା ପାଇଁ ବି ଅନ୍ଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ ତ ଯାହା ବି ହେଉ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଇଟା ବେନିଫିଟ୍ ହେବେ ଆଉ ଉପକୃତ ହେବେ।